ସୁରଭିରେ ଡ୍ୟାନ୍ସ କରିଛୁ। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟରେ କହିବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଯଦି ଭଲ ଲାଗିବ, ଲାଇକ୍ କରିବେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁରଭି 2024 କାର୍ଯ୍ୟକ୍ରମକୁ। ରାଇଜ ଭିତରେ ରାଇଜଟିଏ, ରାଇଜ ଭିତରେ ରାଇଜଟିଏ, ଓଡ଼ିଶା ଯାହାର ନାମ। ଗର୍ବିତ ହୁଏ ଏହି ମାଟି ପାଇଁ, ଏଇଠି ଲଭିଛି ଜନ୍ମ। ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଲୋକନୃତ୍ୟ ଆମକୁ ଦେଇଛି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ। ସେ ଛଉ ନୃତ୍ୟ ହଉ କି ସମ୍ବଲପୁର ଡାଲଖାଇ ହଉ କି ସେ ଆଦିବାସୀ ନୃତ୍ୟ ହଉ, ସେ ସବୁବେଳେ ଆମକୁ ଏକତା ସୂତ୍ରରେ ବାନ୍ଧି ରଖି ଆସିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜିର ଏହି ସୁରଭି 2024ର କାର୍ଯ୍ୟକ୍ରମର ନୃତ୍ୟକୁ। ଆଜ୍ଞା ନମସ୍କାର। ଆପଣ ଏଇ ଗୀତ ଯେଉଁ ନାଚ ଦେଖୁଛନ୍ତି, ଏ ନାଚ ହେଉଛି ଆଦିବାସୀ ଜଙ୍ଗଲ ରଖବାଲାରେ। ଏଇ ଗୀତଟା ପରଫର୍ମାନ୍ସ ହେଉଛି ସୁରଭି କାର୍ଯ୍ୟକ୍ରମରେ, କିନ୍ତୁ ଆପଣମାନଙ୍କୁ ଶୁଣେଇ ପାରୁନାହିଁ। ଏଇଥିପାଇଁ ଶୁଣେଇ ପାରୁନାହୁଁ କି ଏଇ ଗୀତଟି ୟୁଟ୍ୟୁବରେ ଅପଲୋଡ଼ ହେଲା ମାତ୍ରେ କପିରାଇଟ୍ ଆସିଯାଉଛି। ସେଇଥିପାଇଁ ଆପଣ ମୋତେ କ୍ଷମା କରିବେ, କିନ୍ତୁ ଖାଲି ନାଚଟିକୁ ଦେଖନ୍ତୁ, କେମିତି ନାଚିଛନ୍ତି, କେମିତି ନାଚି ନାହାନ୍ତି, କେଉଁ ପିଲାମାନେ ଭୁଲ କରୁଛନ୍ କି ଠିକ୍ କରୁଛନ୍। କିନ୍ତୁ ଏଇଟା ହେଉଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ସୁରଭି କାର୍ଯ୍ୟକ୍ରମ 2024। କିନ୍ତୁ ଆପଣଙ୍କର ମତାମତ ଦେବାକୁ ଭୁଲିବେନି ଆଜ୍ଞା। କମେଣ୍ଟ ଦେବେ, ତା ସହିତ ଲାଇକ୍ ଦେବେ ଆଜ୍ଞା। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା। କାହିଁକିନା ପିଲାମାନଙ୍କୁ ଆଦେଶ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଯେଉଁ ପରିଶ୍ରମ, ସେଥିପ୍ରତି ସେମାନେ ଅବହେଳା କରିନାହାନ୍ତି। ତାଙ୍କ ସାର୍ ବା ନାଚ ସାର୍ ଯେଉଁମାନେ ଶିଖଉଛନ୍ତି, ସେ ନାଚ ସାର୍ ଯେମିତି ଶିଖେଇଛନ୍ତି, ସେମାନେ ଆଜ୍ଞା ସେମିତି ଶିଖେଇଛନ୍ତି। ତାଠୁ ବେଶୀ କିଛି କରିନାହାନ୍ତି ପ୍ରାୟ ମୋ ଦେଖିବା ଅନୁସାରେ। କିନ୍ତୁ କ୍ଷମା କରିବେ, ଏହି ଗୀତଟି ଆପଣଙ୍କ ପାଖକୁ ପହଞ୍ଚେଇ ପାରୁନୁ। ଏଇ ଗୀତ ଅନୁସାରେ ନାଚ ଆପଣଙ୍କୁ ଦେଖେଇ ପାରୁନୁ। ଦୟାକରି ଯିବେ, ଫେସବୁକ୍ରେ ଅପଲୋଡ଼ ହେଇଛି, ସେ ଫେସବୁକ୍ରେ ଯାଇକି ଆପଣଙ୍କର ଏଇ ଭିଡ଼ିଓଟି ପାଇବେ। ଯେତିକି ଡ୍ୟାନ୍ସ କରିଛନ୍, ସେତିକି ଆପଣ ପାଇବେ। ଯେତିକି ନୁହେଁ, ପୁରା ପରଫର୍ମାନ୍ସ କରିଛନ୍। କିନ୍ତୁ ଆପଣ ଦୟାକରି ଫେସବୁକ୍କୁ ଯାଆନ୍ତୁ, ଫେସବୁକ୍ରେ ଅପଲୋଡ଼ କରାହେଇଛି, ତାହା ଆପଣ ଦେଖିପାରିବେ। କିନ୍ତୁ ଏଇ ଭିଡ଼ିଓଟି ଦେଖିସାରି ପିଲାମାନଙ୍କ କଥା ଅନୁସାରେ ଆଜ୍ଞା ଲାଇକ୍ ଗୋଟେ ଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ।